ବେଙ୍ଗାଲୁରୁରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ମୃତକ ହେଲେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ସାନଲୋପା ଗାଁର ବିଜୟ ସବର ତେବେ ବଡ଼ ଅଭିଯୋଗ ହେଉଛି କମ୍ପାନୀ ପକ୍ଷରୁ ପରିବାରକୁ ଅନ୍ଧାରରେ ରଖିଥିଲେ ଏପରିକି ଜଣେ ବନ୍ଧୁଙ୍କ ନିକଟରୁ ମୃତ୍ୟୁ ଖବର ପାଇଥିଲେ ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ମୃତ ଶରୀରକୁ ଘରେ ପହଞ୍ଚାଇବା 15 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି ହୋଇଛି ଗତ 10 ତାରିଖରେ କର୍ଣ୍ଣାଟକର ରେଖା କେମିକାଲରେ ହୋଇଥିଲା ଅଗ୍ନିକାଣ୍ଡ ଏଥିରେ ଗୁରୁତର ଆହତ ହୋଇଥିଲେ ବିଜୟ ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଶନିବାର ଦିନ ମୃତ୍ୟୁ ହୋଇଛି ବିଜୟ 3 ବର୍ଷ ଧରି କର୍ଣ୍ଣାଟକରେ କାମ କରି ଆସୁଥିଲେ ବିଜୟଙ୍କ ପରିବାରରେ ବୁଢ଼ୀମା ପତ୍ନୀ ଓ 4 ଜଣ ସନ୍ତାନ ରହିଛନ୍ତି।